नमस्कार अर्गस अपडेट को स्वागत करुछि मु निवेदिता बुलेटिन देखिनो बाले कोन रहछि वर्तमान रो प्रथमे हेडलाइंस गांधी मूर्ति तले बीजेपी विधायक को धारणा जारी विरोधी को अभिजोग गणतंत्र को हत्या करिछंती वाचस्पति गृह रे रहबा को सुजोग दिया जाउ नाही ट्वीट करी बरसिले प्रदेश नाय देश में बढ़ुछि संक्रमण गत 24 घंटे 92,928 पॉजिटिव चिन्हट मोट आक्रांतों संख्या 12,44,84,137 वृद्धि महाराष्ट्र में सबुठ स्थिति संगीन राज्य में बिगुड़ी कोरोना स्थिति एवं दैनिक 400 पार रहुछि संक्रमण सीमावर्ती जिला बढ़ाई अधिक चिंता 10 जिले में आसंता कालीठू नाइट कर्फ्यू झारसुगुड़ा को फेरला कंटेनमेंट छत्तीसगढ़ में सुरक्षाकर्मी माओवादी गुड़ी विनिमय एवं भी निखोज जो 15 जवान 3 घंटा धरी चली गुड़ी विनिमय शहीद होती 5 जन जवान अंपटे जड़े महिला माओवादी निहत बह भोजी बेले गोष्ठी संघर्ष जड़े मृत जड़े गुरुतर बलांगीर पुटकेलचुआ गांव में अभावन घटना लाथू पुलिस तदन भारसाम्य हर गछरे पिटीला पिकअप मयूरभंज ठाकुरमुंडा करंजिया रास्त मर्मतुंड दुर्घटना ड्राइवर मृत हेल्पर गुरुतर सेपटे केवंझर हाइवा धक्कर युवक गुरुतर ठक चाष बीस विदेश में चाकरी कराई नारे 8,50,000 टंका महाठकई ब्रह्मपुर दुई वर्ष होगा कारबार चला संजय भुवनेश्वर ठक को गिरफ्त कला बड़बजार पुलिस एवं आज भक्तों पर जगा दर्शन बंद प्रति सप्ताह रविवार बंद रहा श्रीमंदिर कोरोना संक्रमण बढ़ु सानिटाइजेशन अन्य दिन सका छु महाप्रभु दर्शन करेंगे बुलेटिन आरंभ करिबा वर्तमान समय एक बड़ खबर तेज धारणु हटिले बीजेपी विधायक राज्यपाल को भेटी अगणतांत्रिक भाव में पारित होता विधेयक को मंजूरी न देवाक करे अनुरोध धारणारत तो बीजेपी विधायकों भेटी ओडिशा बीजेपी सहप्रभारी विजयपाल सिंह विधायक मान विधानसभा आलोचन सामिल करागला जो बीजेपी विधायक मान धारणा देवाक पड़ा तेरे बर्तमान समय जहाँ बड़ खबर आसुच्छ धारणु हटिंट बीजेपी विधायक राज्यपाल को भेटी अगणतांत्रिक भाव में पारित होता विधेयक को मंजूरी न देवाक करे अनुरोध तेरे धारणारत तो बीजेपी विधायकों भेटी ओडिशा बीजेपी सहप्रभारी विजयपाल सिंह विधायक मान विधानसभा आलोचन सामिल करागला जो बीजेपी विधायक मान धारणा देवाक पड़ा सुशांत साहू आम भुवनेश्वर प्रतिनिधि संपर्क में आलोचना सहित फोन लाइन जोड़ सुशांत राति तमाम धारण में बस बीजेपी विधायक मैंने वर्तमान धारणु हटिंट कौन से आगामी पदक्षेप रानवाक चाहिए निश्चित भाव निवेदिता देखु घंटे की दुई घंटा नुह दीर्घ 16 घंटा धरी से माने गांधी मूर्ति तले धारणा बसते बीजेपी विधायक मैंने सहित सहप्रभारी जी रही राज्य बीजेपी सहप्रभारी विजयपाल सिंह घटनास्थल में पहुंची सहित बीजेपी विधायक मान बुझा सुझा कर राज्य में जो भाई अगणतांत्रिक भाव जो चली विधानसभा जो भाई विरोधी मान कौन प्रसंग रखा सुजोग मिलूना ताकू से विरोध कर विरोधी दल नेता कह
ବାଚସ୍ପତିଙ୍କ ଯୋଉଭଳି କାର୍ଯ୍ୟକଳାପ ରହିଛି ଏବଂ ତାଙ୍କ କାର୍ଯ୍ୟଦକ୍ଷତାକୁ ନେଇକି ସିଏ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ବାଚସ୍ପତି ଯିଏକି ସବୁବେଳେ ନିରପେକ୍ଷ ରହିବା କଥା କିନ୍ତୁ ସେ ଶାସକ ଦଳର ଏଜେଣ୍ଟ ଭାବେ କାମ କରୁଛନ୍ତି ଏବଂ ବିଧାନସଭାରେ ଯୋଉ ବିଧେୟକ ପାରିତ ହେଉଛି ତାହା ମାନେ ବିରୋଧୀ ଦଳଙ୍କ ବିନା ସମ୍ମତିରେ ପାରିତ ହେଉଛି ଏବଂ ବିରୋଧୀ ଦଳର କୌଣସି ବ୍ୟକ୍ତିଙ୍କୁ ମଧ୍ୟ କହିବାରେ ସୁଯୋଗ ମିଳୁନି। ଏହାକୁ ଖିଲାପ କରି ତା ସହିତ ଯୋଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ଯୋଉଥିପାଇଁ ତିନି ଜଣ ଯୋଉ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଥିଲା ତାକୁ ମଧ୍ୟ ବିରୋଧ କରି ସେମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ। ବର୍ତ୍ତମାନ ସମସ୍ତ ବିଧାୟକ ଏବଂ ତା ସହିତ ସହ ପ୍ରଭାରୀ ଯିଏ ବର୍ତ୍ତମାନ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଯାଇଛନ୍ତି ଏବଂ ସେଠି ସାମ୍ବାଦିକ ସମ୍ମିଳନୀ ଗୋଟେ ଆୟୋଜନ କରିଛନ୍ତି ଏବଂ ସେଠି ମଧ୍ୟ ସେ ଯାହା ସୂଚନା ଦେବା କଥା ଦେବେ ଏବଂ ତା ସହିତ ଆସନ୍ତାକାଲି ରାଜ୍ୟପାଳଙ୍କୁ ଭେଟିବେ ଏବଂ ରାଜ୍ୟପାଳଙ୍କୁ ଭେଟିଲା ପରେ ଏ ସମ୍ପର୍କରେ ଜଣାଇବେ ଏବଂ ଯେଉଁଭଳି ଭାବେ ଗୃହ ଚାଲୁଛି ଦୀର୍ଘ 2 ବର୍ଷ ହେଲା ଯେଉଁଭଳି ଭାବେ ଗୃହ ଚାଲୁଛି ଏବଂ ଅଗଣତାନ୍ତ୍ରିକ ଭାବେ ଯେଉଁଭଳି ଗୃହ ଚାଲୁଛି ସେମାନେ ଏହାକୁ ବିରୋଧ କରୁଛନ୍ତି ଏବଂ ଏହି ସମ୍ପର୍କରେ ରାଜ୍ୟପାଳଙ୍କୁ ଜଣାଇବେ ବୋଲି କହିଛନ୍ତି। ତା ସହିତ ଯୋଉ ତରବରିଆ ଭାବେ ଯେଉଁ ବିଲ୍ ଗୁଡିକ ପାରିତ କରାଯାଇଛି ସେ ବିଲ୍ ଗୁଡିକ ସମ୍ପର୍କରେ ପୁନର୍ବାର ଆଲୋଚନା କରିବା ପାଇଁ ସେମାନେ ଦାବି କରିବେ ବୋଲି ସୂଚନା ଦେଇଛନ୍ତି ନିବେଦିତା। କଥା ହେଲା ଯେ ଆପଣ ଜାଣିଥିବେ ଯେ ଗଣତନ୍ତ୍ରରେ ସବୁ ପକ୍ଷଙ୍କର ପକ୍ଷ ରଖିବାର ଅଧିକାର ରହିଛି। ବିଧାନସଭା ଭଳି ପବିତ୍ର ଗୃହରେ ଚାଷୀଙ୍କ ସମସ୍ୟା କଥା କହିବା, ରାଜ୍ୟବାସୀଙ୍କ ବିଭିନ୍ନ ସମସ୍ୟା କଥା ବିରୋଧୀ ଉଠାଇବେ, ଏହା ତାଙ୍କର ହକ୍ ଏବଂ ଏହା ହେବା ଦରକାର ମଧ୍ୟ। କିନ୍ତୁ ଯେଉଁଭଳି ଭାବେ ପକ୍ଷପାତିତାର ଅଭିଯୋଗ ଆସୁଛି, ବାଚସ୍ପତି ଶାସକ ଦଳ କଥାରେ ପରିଚାଳିତ ହେଉଛନ୍ତି ଯାହା ବିରୋଧୀଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ତେବେ ଗଣତନ୍ତ୍ରରେ ଏ କଥା କେତେ ଦୁଃଶୋଭନୀୟ। ପୂର୍ବରେ ଯେତେବେଳେ ବିଧାନସଭା ଅଧିବେଶନ ବସିଥିଲା ପରି ପ୍ରସଙ୍ଗ ଆପଣ ଜାଣିଥିବେ, ନୟାଗଡ଼ର ଯୋଉ ଯୋଧପୁରର ନାବାଳିକା ପରି ପ୍ରସଙ୍ଗକୁ ନେଇ ସେତେବେଳେ ଶାସକ ଦଳ ବ୍ୟାକଫୁଟରେ ଥିଲା। ଆଉ ଏବେ ଯଦି ଦେଖିବା ବର୍ତ୍ତମାନ ଯୋଉ ବିଧାନସଭା ଚାଲିଥିଲା ସେଥିରେ ଗୋଟେ ପ୍ରସଙ୍ଗ ବିରୋଧୀ ଯୋଉଟା ଉଠାଇଥିଲେ ଖଣି ପ୍ରସଙ୍ଗରେ ମଧ୍ୟ ପରି ପ୍ରସଙ୍ଗରେ ଯୋଉଭଳି ଶାସକ ଦଳ ବ୍ୟାକଫୁଟରେ ଥିଲା ସେମିତି ଖଣି ପ୍ରସଙ୍ଗରେ ମଧ୍ୟ ଶାସକ ଦଳ ବ୍ୟାକଫୁଟରେ ଥିଲା। ଅନ୍ୟ ଗୋଟେ ପ୍ରସଙ୍ଗ ହଉଛି ଧାନ ମଣ୍ଡି, ମଣ୍ଡିରୁ ଧାନ ଉଠିନି ଏବଂ ଯିଏ ରହିଛନ୍ତି ସମବାୟ ମନ୍ତ୍ରୀ ସେ ମଧ୍ୟ କହିଥିଲେ, ଯାହା ସୂଚନା ଦେଇଥିଲେ ଯେ ମାନେ 31 ସୁଦ୍ଧା ସମସ୍ତ ମଣ୍ଡିରୁ ଧାନ ଉଠିବ ଏବଂ ତା ସହିତ ସେଇଟା ମଧ୍ୟ ସୂଚନା ଦେଇଥିଲେ। କିନ୍ତୁ ବର୍ତ୍ତମାନ ଦେଖିବେ ବର୍ତ୍ତମାନ ମଧ୍ୟ ରାଜ୍ୟର ବହୁ ମଣ୍ଡିରେ ସେମିତି ଧାନ ପଡି ରହିଛି ଏବଂ କୃଷକମାନେ ମଧ୍ୟ ମଣ୍ଡିରେ ମଧ୍ୟ ରହୁଛନ୍ତି ଏବଂ କାଲି ଯୋଉ ବିଧାୟକ ମାନେ ଥିଲେ ଧାରଣାରେ ବସିଥିଲେ ସେମାନେ ମଧ୍ୟ ସେଇ କଥା କହୁଥିଲେ, ଯଦି କୃଷକ ମାନେ ମଣ୍ଡିରେ ମାନେ ବହୁ ଦିନ ଧରି ମାନେ ରାତି ତମାମ ଜଗିକି ରହିପାରିବେ ତେବେ ଆମକୁ ସେମାନେ ନିର୍ବାଚିତ କରିଛନ୍ତି, ଆମେ ତାଙ୍କର ଜନପ୍ରତିନିଧି, ଆମେ କାହିଁକି ଘୋଡ଼େ ରାତି ନ ରହିବୁ ଏଠି। ତେଣୁ ସେଇଟା ନିଶ୍ଚିତ ଭାବେ ଗୋଟେ କଥା, ଜଣେ ବିଧାୟକ ଯିଏକି ଜନପ୍ରତିନିଧି ଏବଂ ସେ ସ୍ଥାନରୁ ନିର୍ବାଚିତ ହେଇ ଆସୁଛନ୍ତି ବିଧାନସଭାରେ ତାଙ୍କ ଅଞ୍ଚଳର ସମସ୍ୟା ବିଷୟରେ ଜଣାଇବା ପାଇଁ, ସେ ବିରୋଧୀ ଦଳର ଥିବାରୁ ତାଙ୍କୁ ଯୋଉ ସୁଯୋଗ ମିଳୁନି ସେମାନେ ଏହାକୁ ବିରୋଧ କରିଛନ୍ତି ଏବଂ ତା ସହିତ ଯୋଉ ଅଗଣତାନ୍ତ୍ରିକ ଭାବେ ଯୋଉ ଚାଲୁଛି ବିଧାନସଭା ଗୃହ ସେମାନେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି ନିବେଦିତା। ଓକେ, ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ସାହୁ, ଆମ ଭୁବନେଶ୍ୱର ପ୍ରତିନିଧି ସମ୍ପର୍କରେ ଆଲୋଚନା କରୁଥିଲେ ଯାହା ରାତି ତମାମ ବିଜେପିର ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ଯେତେବେଳେ ଚାଷୀମାନେ ଚାଷୀଙ୍କ ପ୍ରସଙ୍ଗ ବିଧାନସଭାରେ ଉଠୁଛି, ଖଣି କଥା ଉଠୁଛି, ସେତେବେଳେ କାହିଁକି ଶାସକ ଦଳ କଥାରେ ବାଚସ୍ପତି ପରିଚାଳିତ ହୋଇ ଜାଣିଶୁଣି ବିରୋଧୀଙ୍କୁ ପ୍ରଶ୍ନ କରିବାକୁ ଅନୁମତି ଦେଉନାହାନ୍ତି, ତା ସବୁଠୁ ବଡ଼ ପ୍ରଶ୍ନ, ଯାହାର ପ୍ରତିବାଦରେ ସେମାନେ ରାତି ତମାମ ଧାରଣାରେ ବସିଥିଲେ ଏବଂ ଏବେ ଧାରଣା ପ୍ରତ୍ୟାହୃତ କରିଛନ୍ତି ଏବଂ ଯାହା ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି ପ୍ରେସମିଟ୍ ମାଧ୍ୟମରେ ପୁରା ସୂଚନା ଦିଆଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟପାଳଙ୍କ ସହିତ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ବିଧାନସଭା ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରତ ବିଜେପି ବିଧାୟକମାନଙ୍କୁ ଭେଟିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। 5 ଦିନ ପୂର୍ବରୁ ଗୃହ କାର୍ଯ୍ୟ ବନ୍ଦ କରି ଦିଆଗଲା, ହୋହାଲ୍ଲା ଭିତରେ ବିଧେୟକ ପାରିତ ହେଲା, ବିରୋଧୀଙ୍କ ଆଲୋଚନାରେ ସାମିଲ କରାନଯିବା ଏବଂ ଗୃହରେ ଯେଉଁଭଳି ଭାବେ ବିଲ୍ ପାସ୍ କରାଯାଉଛି ତାହା ଅଗଣତାନ୍ତ୍ରିକ ବୋଲି ସେ କହିଛନ୍ତି। ଏନେଇ ବିଧାୟକମାନଙ୍କ ସହ ଆଲୋଚନା କରାଯାଉନି, ଆଲୋଚନା ଭିତରେ ବିଧାନସଭା ବନ୍ଦ କରିବା କଥା କିନ୍ତୁ ସେଭଳି କିଛି ମଧ୍ୟ କରାଯାଇ ନାହିଁ, ବିରୋଧୀଙ୍କୁ କହିବାକୁ ସୁଯୋଗ ଦିଆଯାଉନଥିବା କହିଛନ୍ତି ବିଧାୟକ ନରସିଂହ ମିଶ୍ର। ଆସିଥିଲି ବିଧାନସଭାକୁ ଅନ୍ୟ କାମରେ ଆସିଥିଲି, ଟେଷ୍ଟ ପାଇଁ ଆସିଥିଲି, ଦେଖିଲି ବନ୍ଧୁମାନେ ବର୍ତ୍ତମାନ ସହ ଧାରଣା ଦେଇଛନ୍ତି ସୌଜନ୍ୟମୂଳକ ସାକ୍ଷାତ ଆବଶ୍ୟକ, ତାଙ୍କ ସାଙ୍ଗରେ ଆଲୋଚନା କରି କ'ଣ କଥା ହେଲେ ଆକ୍ଚୁଆଲି ବିରୋଧୀ ଦଳ ନେତା ରାତି ସାରା ଖାଲି ଖୋଲା ଆକାଶ ତଳେ ବସିଲେ। ବିଧାନସଭା କେବେ ବନ୍ଦ ହେବ, ଔପଚାରିକ ମିଟିଂ ହେଇନାହିଁ, ବସିଥିଲା ବେଳକୁ କିଏ କଥା ହେଉଥିବ, ବନ୍ଦ ହେଇଗଲେ ଭଲ ହେବ ନହେଲେ ଭଲ ହେବ, ଏଇଟା ଏହାର ମାନେ କିଛି ନାହିଁ, ସେଭଳିଆ ମିଟିଂ ହେଇକିରି ନିଷ୍ପତ୍ତି ନିଆ ହେଇଯାଇନି।
ସାର୍ ବିରୋଧୀ ଦଳ ନେତା ଖାଲି ଖୋଲା ଆକାଶ ତଳ ପୁରା ବସିକି ରହିଲେ ବିଧାନସଭା ଯେଉଁ ଗରିମା ଦୃଷ୍ଟିରୁ ବିରୋଧୀ ଦଳ ନେତାଙ୍କର ଗୋଟେ ବଡ଼ ମାନ୍ୟତା ଥାଏ, ଆପଣ ମଧ୍ୟ ବିରୋଧୀ ଦଳ ନେତା ଥିଲେ, ସେ ଦୃଷ୍ଟିକୋଣ କଲେ ସେ ଖୋଲା ଆକାଶ ତଳ ପୁରା ବିଧାନସଭା ବାହାରେ ବସିଲେ, ତାଙ୍କ କହିବା କଥା ପୁରା ରାତି ବସିଲେ, କିନ୍ତୁ କେହି ଥରଟେ ଦେଖା କରିବାକୁ ଆସିଲେ ନାହିଁ ସୌଜନ୍ୟ ଦୃଷ୍ଟି ମୋ ହିସାବରେ ତ ଆସିବା କଥା। ଆମର ଯାହା ମତଭେଦ ଥାଉ ଯାହା ଥାଉ, ପ୍ରତିବାଦର ସ୍ୱର ତ ଗଣତନ୍ତ୍ରରେ ଆବଶ୍ୟକ। ଜଣକ ମତ ସାଙ୍ଗରେ ଆମେ ସହମତ ହୋଇପାରୁ ହୋଇନପାରୁ, କିନ୍ତୁ ସୌଜନ୍ୟତା ଅଲଗା ଜିନିଷ। କିନ୍ତୁ ମୁଁ ଶୁଣିଥିଲି କ'ଣ ବାଚସ୍ପତି ଆସିଥିଲେ ବୋଲି ସନ୍ଧ୍ୟାବେଳେ, ବହୁ ହିସାବରେ ସେ ଘଟଣା ଘଟିବା ଉଚିତ ନଥିଲା, ଆବଶ୍ୟକ ନଥିଲା, ଉଚିତ ନଥିଲା। ସେଥିପାଇଁ ମୁଁ ତାକୁ କାଲିଠୁ ନା ପସନ୍ଦ କରୁଛି, କିନ୍ତୁ ସେଟା ଚିନ୍ତାଧାରା, କିଏ କାହାକୁ ପସନ୍ଦ କରିପାରେ ନ କରିପାରେ, କିନ୍ତୁ ବିଭିନ୍ନ ଦଳ ତାଙ୍କର ତ ନିଜସ୍ୱ ମତ ଅଛି। ସାର୍, ବିରୋଧୀ ଦଳ ନେତା କହୁଛନ୍ତି ଯେ ବିଲ୍ ପାରିତ ସମୟରେ ତାଙ୍କୁ ମତାମତର ସୁଯୋଗ ମିଳୁନି ବିରୋଧୀମାନଙ୍କୁ, ଏଇଟା ଗୋଟେ ଆପଣ କେବେ ଅନୁଭବ କରିଛନ୍ତି? ସବୁବେଳେ ଆଲୋଚନା, ମାନେ ଏଇ ଯେଉଁ ଯେତେବେଳେ ଆଲୋଚନା ହେଉଛି ବିଲ୍ ଗୁଡ଼ାକ, ସୁଯୋଗ ମିଳୁନାହିଁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା ପାଇଁ। କାଲି କ'ଣ ହେଲା? ହୋ ହାଲ୍ଲା ହେଉଛି ବିଲ୍ ପାସ୍ ହେଲା, ଏଇଟା ପରମ୍ପରା ବିରୋଧୀ, ଏଇଟା ଗଣତନ୍ତ୍ର ବିରୋଧୀ, ଆଇନ ହେବ କାଲିକି। ଅନେକ ସମୟରେ ହୋ ହାଲ୍ଲାରେ ବିଲ୍ ପାସ୍ ହେଇଛି, ଗଭର୍ଣ୍ଣର କିମ୍ବା ରାଷ୍ଟ୍ରପତିଙ୍କର ମଞ୍ଜୁରୀ ମିଳିନାହିଁ, ସେଟା ତ ବାରମ୍ବାର ପଚାରୁଛୁ ଆମେ। ତ ଯେହେତୁ ସେ ଆମକୁ ଶୁଣି ନ ଶୁଣିକରି ଦୁଇଟା ନା ତିନିଟା ବିଲ୍ ପାସ୍ କରି ନେଇଥିଲେ, ତ ଆମେ କହିଲୁ ତା ପ୍ରତିବାଦରେ ଆମେ କକ୍ଷତ୍ୟାଗ କରୁଛୁ। ତେବେ ଆଉ ଏକ ବଡ଼ ଖବର ଆସି ପହଞ୍ଚୁଛି। ଛତିଶଗଡ଼ରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ ଘଟଣା, ଏବେ ବି 15 ଜଣ ଯବାନ ନିଖୋଜ ରହିଛନ୍ତି। ଗତକାଲି ସୁକ୍ମା ବିଜାପୁର ସୀମାବର୍ତ୍ତୀ ଅଞ୍ଚଳରେ ସୁରକ୍ଷାକର୍ମୀ ଓ ନକ୍ସଲ ମୁହାଁମୁହିଁ ହୋଇଥିଲେ। ଉଭୟ ପକ୍ଷ ମଧ୍ୟରେ 3 ଘଣ୍ଟା ଧରି ଚାଲିଥିଲା ଗୁଳି ବିନିମୟ, ଏଥିରେ 5 ଜଣ ଯବାନ ଶହୀଦ ହୋଇଛନ୍ତି, 12 ଜଣ ଆହତ ହୋଇଛନ୍ତି। ପୋଲିସ ଗୁଳିରେ ଜଣେ ମହିଳା ମାଓବାଦୀ ନିହତ ହୋଇଛନ୍ତି। ଏନ୍କାଉଣ୍ଟର ସ୍ଥଳରୁ ଉଦ୍ଧାର ହୋଇଛି ମୃତଦେହ, ଅଧିକ ମାଓବାଦୀ ମୃତାହତ ହୋଇଥିବା କୁହାଯାଉଛି। ବିଜାପୁର ସୁକ୍ମା ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳରେ ସୁରକ୍ଷାକର୍ମୀ ଗତକାଲି ଆରମ୍ଭ କରିଥିଲେ ନକ୍ସଲ ବିରୋଧୀ ଅଭିଯାନ। ସିଆର୍ପିଏଫ୍, କୋବ୍ରା ବାଟାଲିୟନ, ଡିଆର୍ଜି ଓ ଏସ୍ଟିଏଫ୍ ମିଳିତ ଅପରେସନ୍ ଚଳାଇଥିଲେ। ଏତିକିବେଳେ ମାଓବାଦୀଙ୍କ ସହ ମୁହାଁମୁହିଁ ହୋଇଥିଲେ। ଦୀର୍ଘ 3 ଘଣ୍ଟା ଗୁଳି ବିନିମୟ ପରେ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ଏ ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ୍କୁ ଜୋରଦାର କରାଯାଇଛି। ଗୁଳି ବିନିମୟରେ ଯବାନ ମୃତାହତ ହେବା ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ଟ୍ୱିଟ୍ କରି ଶହୀଦଙ୍କ ପରିବାରକୁ ସମବେଦନା ଜଣାଇବା ସହ ପ୍ରଧାନମନ୍ତ୍ରୀ କହିଛନ୍ତି ଶହୀଦଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ, ଆହତଙ୍କୁ ଦ୍ରୁତ ଆରୋଗ୍ୟ କାମନା କରିଛନ୍ତି। ଦେଶରେ 24 ଘଣ୍ଟା ମଧ୍ୟରେ 81,466 ନୂଆ ମାମଲା ଚିହ୍ନଟ ହୋଇଛି, 6 ମାସ ମଧ୍ୟରେ ଏହି ତାଲିକା ସର୍ବାଧିକ। ଗତବର୍ଷ ଅକ୍ଟୋବର 2ରେ ଶେଷଥର ପାଇଁ ଦେଶରେ ସଂକ୍ରମଣ ମାମଲା 81,484 ରହିଥିଲା। ଆଜିର ମାମଲା ସହ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,23,03,131 ପହଞ୍ଚିଛି। ଅନ୍ୟପଟେ ମୃତ୍ୟୁ ସଂଖ୍ୟା 1,63,396 ବୃଦ୍ଧି ପାଇଛି। ବିଗତ 24 ଘଣ୍ଟା ମଧ୍ୟରେ 469 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ଲଗାତାର 23 ଦିନ ଧରି ସକ୍ରିୟ ମାମଲା ବଢ଼ୁଥିବାରୁ ଆଜି ଏହା 6 ଲକ୍ଷ ଟପି ଯାଇଛି। ସେହିପରି ମୋଟ ସକ୍ରିୟ ମାମଲା 6,14,696 ପହଞ୍ଚିଛି। ସେହିପରି ରାଜ୍ୟରେ ବିଗୁଡ଼ୁଛି କରୋନା ସ୍ଥିତି, ଲଗାତାର 2 ଦିନ ହେଲା ଦୈନିକ 400 ପାର ରହୁଛି ସଂକ୍ରମଣ ସଂଖ୍ୟା, ବିଶେଷ କରି ସୀମାବର୍ତ୍ତୀ ଜିଲ୍ଲା ଅଧିକ ଚିନ୍ତା ବଢ଼ାଇଛି। ଓଡ଼ିଶା ଛତିଶଗଡ଼ ସୀମାବର୍ତ୍ତୀ 8ଟି ଜିଲ୍ଲାରେ ବଢ଼ୁଛି କରୋନା ସଂକ୍ରମଣ, ଖାସ କରି ସୁନ୍ଦରଗଡ଼, କଳାହାଣ୍ଡି, ବରଗଡ଼, ଝାରସୁଗୁଡ଼ା, ନବରଙ୍ଗପୁର ଓ ନୂଆପଡ଼ା ଜିଲ୍ଲାରୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ଏଥିପାଇଁ ଏହି ଜିଲ୍ଲାମାନଙ୍କରେ ସଂକ୍ରମଣ କମାଇବାକୁ ପଦକ୍ଷେପ ନିଆଯାଉଛି। 10ଟି ଜିଲ୍ଲାରେ ଆସନ୍ତାକାଲିଠୁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, କଳାହାଣ୍ଡି, ସମ୍ବଲପୁର, ନବରଙ୍ଗପୁର, ମାଲକାନଗିରି, ବରଗଡ଼, ବଲାଙ୍ଗୀର, କୋରାପୁଟ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ରାତି 10ରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ନାଇଟ୍ କର୍ଫ୍ୟୁ ବେଳେ ଶିଳ୍ପ କାରଖାନା ଖୋଲା ରହିବ, ମେଡିକାଲ ଓ ଜରୁରୀ କାମରେ ଯିବାକୁ ଅନୁମତି, ଦୋକାନ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ, ପେଟ୍ରୋଲ ପମ୍ପ, ସିଏନ୍ଜି ସେଣ୍ଟର ଖୋଲା ରହିବ, ଖାଦ୍ୟ ପଦାର୍ଥର ହୋମ୍ ଡେଲିଭରିକୁ ଅନୁମତି, ଢାବା ଓ ରେଷ୍ଟୁରାଣ୍ଟରେ ପାର୍ସଲ ନେଇ ହେବ, ପରିଚୟପତ୍ର ଦେଖାଇ ଯାତାୟତ କରିପାରିବେ ଗଣମାଧ୍ୟମ ପ୍ରତିନିଧି।
विद्युत दर वृद्धि प्रतिवाद रे आज अभिनव उपाय रे प्रतिवाद करिवो कांग्रेस। संध्या 6:30 रु 7:00 पर्यंत समस्त विद्युत उपकरण बंद करी प्रतिवाद करिवो कांग्रेस। अर्ध घंटाए पर्यंत विद्युत उपकरण बंद करी प्रतिवाद करिवा को जनसाधारण को आह्वान दैछंती पीसीसी सभापति निरंजन पटनायक। कोरोना समय रे लोकों को आर्थिक अवस्था खराब थिबा बेले विद्युत दर वृद्धि साधारण लोकों पई बोझ उपरे नळिता बेला सदृश होइछे। राज्य रे प्रति यूनिट विद्युत उत्पादन खर्च 3 टंका थिबा बेले विद्युत कंपनी 6 टंका दर रे ग्राहक मानक ठारु आदाय करछंती। वर्तमान समय रे विद्युत दर वृद्धि को कांग्रेस विरोध करछु बोली से कहिछंती। श्रीलिंगराज मंदिर प्रशासन पक्षर् रुकुणा रथजात्रा और बाहुड़ा जात्रा रे स्वतंत्र नीति निर्घंट संपर्क में आलोचना होता। बैठक में गत वर्ष नीति निर्घंट अनुसार रथजात्रा और बाहुड़ा जात्रा संपादित करने सेवायत मैंने सहमति प्रकाश करते। चलित बर्ष आसंता 20 तारीख में श्रीलिंगराज रुकुणा रथजात्रा पड़ुछे। एक दिन भोर 5:00 मंदिर पहड़ खोली मंगल आलती और अवकाश नीति संपन्न होगापर अन्न्य नीति कर यापर अन्य नीति हो दिन 12:30 अपराह 1:30 भितर श्रीजू पहंडी विजे हो अपराह 3:30 रथटणा कार्य आरंभ हो संध्या 7:30 श्रीजू रामेश्वर मंदिर में विजे करने से अन्य नीतिकांति होपरी आसंता 24 तारीख में श्रीजू बाहुड़ा जात्रा रे अपराह 1:30 मध्य अधरपणा भोग कर श्रीजू पहंडी रीति अपराह 3:00 संपन्न हेबो बोली सूचना मिली छे। सरकारी ऑफिसर को बीजेडी नेता को माड़ अभियोग केवल अभियोग आसी बरगड़ अताबिरारो। अताबिरा एनएससी रो एग्जीक्यूटिव ऑफिसर एने थाना रे मामला रुजु करिछंती। अभियोग आसीतिबा बीजेडी नेता हेउछंती जितु दास जे की स्थानीय विधायक स्नेहांकिनी छोरिया को खास एबे पुलिस काहें की चुप ताकु नै बीजेपी करिछि हल्ला बोल। इंद्रचंद्र मानुनहांती शासक दलर नेता सरकारी बाबू को माड़ मारिले बीजेडी नेता। बरगड़ अताबिरारु आसिला सांघातिक अभियोग एनएससी रो एग्जीक्यूटिव ऑफिसर को अश्लील भाषा रे गाली गुलज। ए व्यक्ति हेउछंती पावरफुल बीजेडी विधायिका स्नेहांगिनी छुड़िया को राइट हैंड जीतु दास। अताबिरा एनएससी रे जीतु को राज से हेउछंती बरगड़ जिला बीजेडी संपादक। तांको पत्नी भी अताबिरा एनएससी रो वाइस चेयरमैन। क्षमता मोहरे अंध जीतु दास सरकारी ऑफिसर को देइछंती धमक अश्लील भाषा रे गाली गुलज भी करिछंती। नजर पकांतु एफआईआर उपरे जितुंको नारे सांघातिक अभियोग आनिछंती अताबिरारो एग्जीक्यूटिव ऑफिसर सूर्य रंजन मिश्रा। अभियोग रे दर्शाइछंती जेतेबेले से कार्यरत थिले जितु दास तांकु अश्लील भाषा रे गाली गुलज करबा स तांकु माड़ मारिछंती। एनै थाना रे एतला देथिले सूर्य रंजन। एफआईआर रुजु करि देई पुलिस चुप। सेबडे घटना रे बीजेपी रो हल्ला बोल। शनिवार अताबिरा थाना आगरे विक्षोभ प्रदर्शन करबा स दावीपत्र प्रदान करिछंती बीजेपी नेता और मंत्री। ता सहित तुरंत जितु दास को गिरफ पई दाबी करिछंती। 31 तारिख दिन यों को एडिशनल तहसीलदार को जेन ज्योति आमर ज्योति रंजन मिश्र भाई को बाड़िया पिटा करले जितु दास तार प्रतिवाद रे अरेस्ट दाबी रे आमे अताबिरा थाना के बोलिछु जेनटा के लिखित हिसाब रे आमे देछु बरगढ़ एसपी को थाना बाबू को जोरिया रे यथाशीघ्र तांकर अरेस्ट करा जाउ एवं पब्लिक को न्याय दिया जाउ। सत्य कहबार के गले अन्याय अति हे गला ना बीजेडी सरकार रो जेंटा आ सम्मेलन नै हुए सेथि लई हमकु नारी मांकु ही बाहर बार के पड़बा एटा प्रतिवाद करबा ले आमे चेष्टा करछु प्रशासन काणा करूछे देखुछु। 31 तारिख गुटे साधारण केस टे हेला सांगे सांग पुलिस जाइकिरि धरिकिरि पले आसी पड़छि किंतु बीजेडी एते प्रकार प्रेशर लगैछि जे आज के 3 दिन हेला न 31 1 2 3 दिन हेला न किंतु कहुछे बुझे आमे हमर कार्य करूछु आके कर्म बोलिकिरि कोताबेरा रे शासक दल जन प्रकार गुंडाराज चलिए से ताके विरोध करिकिरि आज आम आंदोलन के लेजु आर जेन शासक दल जेन आमर भाई चेयरमैन स्वामी से निया जाइकिरि दागिरी करजन आर स्थानीय एडिशनल तहसीलदार
ବର୍ତ୍ତମାନ ଇଓ ଚାର୍ଜ ଅଛନ୍, ସେତାକୁ ଧସ୍ତାଧସ୍ତି କରି ଦୁର୍ବ୍ୟବହାର କରୁଛନ୍, ଯେନ୍ଥିଲାଗି ଆମେ ସେଥିର ପ୍ରତିବାଦ ଜଣାବାର୍ ଲାଗି ଆର୍ ତାକୁ ଶୀଘ୍ର ତାନେ ଆରେଷ୍ଟ କରବାର୍ ଲାଗି ଆମେ ଦାବି ଜଣାବାର୍ ଲାଗି ଆମେ ଆଜି ଥାନା ଯାଇଛୁଁ। ବିଧାୟିକାଙ୍କ ରାଇଟ୍ ହ୍ୟାଣ୍ଡ ବୋଲି କ'ଣ ଆଇନ ଠାରୁ ଉପରେ କେଉଁ ସାହସରେ ଜଣେ କର୍ତ୍ତବ୍ୟରତ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ ଜିତୁ ଦାସ? କାହିଁକି ଜିତୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ପୋଲିସ? ନା ବିଧାୟିକାଙ୍କ ଚାପରେ ଚେପା ବରଗଡ଼ ପୋଲିସ? ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। समय सरी बुलेटिन को ये रखु। नमस्कार।